ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଭିଡ଼ିଓରେ। କ'ଣ ଦେଖି ଝିଅକୁ ବୋହୂ କଲେ ଘର ଉଜ୍ଜଳ ହୁଏ ଓ ନିଜର ଜୀବନ ସାର୍ଥକ ହୁଏ? ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଝିଅକୁ ଯଦି ଦେଖିବା ପାଇଁ ଯାଉଛନ୍ତି, ପ୍ରଥମେ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ନାରୀର ଶିକ୍ଷା ପିଲାମାନଙ୍କୁ ମଣିଷ କରିବାରେ ସାହାଯ୍ୟ କରିଥାଏ। ଯେଉଁ ଘରୁ ଝିଅକୁ ବୋହୂ କରି ଆଣିବେ, ପ୍ରଥମେ ଆପଣ ସେଇ ଘରର ପରିବେଶ ଓ ସଂସ୍କାର ଭଲ ଭାବରେ ପରୀକ୍ଷା କରନ୍ତୁ। ଗରିବ ଘରର ଝିଅ ହେଉ କିମ୍ବା ଧନୀ ଘରର ଝିଅ ହେଉ, ଯଦି ସେଇ ଘରର ସଂସ୍କାର ଓ ପରିବେଶ ଠିକ୍ ନୁହେଁ, ସେଇ ଘରୁ ଝିଅ ଆଣିବା ଠିକ୍ ନୁହେଁ। ଅଧିକ ଧନ ସମ୍ପତ୍ତି ଲୋଭରେ କୌଣସି ଝିଅଙ୍କୁ ବୋହୂ କରି ଆଣିଲେ ଆପଣ ଦିନେ ନା ଦିନେ ନିଶ୍ଚିତ କ୍ଷତିରେ ପଡ଼ିବାର ସମ୍ଭାବନା ଅଛି। ପ୍ରଥମେ ଝିଅର ଚାଲିଚଳନ ଓ ବ୍ୟବହାର ଉପରେ ଗୁରୁତ୍ୱ ଦିଅନ୍ତୁ। ଆବଶ୍ୟକ ସ୍ଥଳେ ଯଦି ଝିଅର କୌଣସି ଅଭିଯୋଗ ଅଛି, ଏଥିପାଇଁ ଝିଅ ସହିତ ଖୋଲାଖୋଲି କଥା ହେଇଯାଆନ୍ତୁ। ଝିଅଟିଏ ବଡ଼ ହେଇଗଲେ ସେ ନିଜର ସ୍ୱାଧୀନତା ସହିତ ବଞ୍ଚିବାକୁ ଚାହେଁ। ଏଣୁ ଝିଅ ସହିତ ସିଧା ସିଧା କଥା ହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଦେଖନ୍ତୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିଦେବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଯଦି ନୂଆ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ତାକି ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।